ଦେଆଳେ ଭଙ୍ଗାଯିବା କଥାକୁ ନେଇ ଗ୍ରାମବାସୀ ଏବଂ ଅଭିଭାବକମାନେ ହାଇକୋର୍ଟରେ କଲେ ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଶିକ୍ଷା ମଣ୍ଡଳ ଅଧୀନରେ ଥିବା ବନ୍ଧକାଟିଆ ପଞ୍ଚାୟତର କେଶୁଲ ପ୍ରାଥମିକ ବିଦ୍ୟାଳୟରେ। କେଶୁଲ ପ୍ରାଥମିକ ବିଦ୍ୟାଳୟକୁ 2 କିଲୋମିଟର ଉର୍ଦ୍ଧ୍ୱ ସ୍ଥାନରେ ଥିବା ହରିରାଜପୁର ନୋଡାଲ ବିଦ୍ୟାଳୟରେ ମିଶ୍ରଣ କରିଦେବା କଥା ଶୁଣିଲା ପରେ ଛାତ୍ରଛାତ୍ରୀଙ୍କ ଅଭିଭାବକ ଏବଂ ଗ୍ରାମବାସୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଭାବକମାନଙ୍କ ଅଭିଯୋଗ, କୋଶଳା ସ୍କୁଲ ଠାରୁ ମାତ୍ର 60 ମିଟର ଦୂରରେ ଏକ କୁଆଣ୍ଡୋଳା ପ୍ରାଥମିକ ବିଦ୍ୟାଳୟ ରହିଛି। ତେଣୁ ପ୍ରଶାସନ ତୁରନ୍ତ ଏହାର ନିରପେକ୍ଷ ବିଚାର କରିବା ଆବଶ୍ୟକ। ସ୍କୁଲ ବନ୍ଦ ନକରି ଏହି 2 ସ୍କୁଲକୁ ମିଶାଇ ଦିଅନ୍ତୁ। କୋର୍ଟରେ ମାମଲା ହେବା ପରେ ଆଗାମୀ 25 ତାରିଖ ଦିନ ଏହା ଉପରେ ବିଚାର କରିବା ପାଇଁ ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମଣ୍ଡଳ ଶିକ୍ଷା ଅଧିକାରୀ ଏହା ଉପରେ ନିରପେକ୍ଷ ତଦନ୍ତ କରି କୋଶଳ ଏବଂ କୁଣ୍ଡିଓଳା ସ୍କୁଲକୁ ମିଶାଇବା ପାଇଁ ଅନୁରୋଧ କରିଛନ୍ତି। ଆମର କେଶୁଲ ସ୍କୁଲ ଉଠାଇ ଦିଆହେଉଛି ହରାଜପୁରକୁ। ହରାଜପୁର ଆମର ଦୂରତା ହେଉଛି 3 କିଲୋମିଟର, କିନ୍ତୁ ବାଟରେ କାଦୁଅ ଫାଦୁଅ ପଡ଼ିବ। କିନ୍ତୁ ଆମ ପଡ଼ିଶା ସ୍କୁଲ କେଶୁଲ କୁଆଣ୍ଡଳ ଅଛି, କିନ୍ତୁ କୁଆଣ୍ଡଳଟା ହେଉଛି ଜଣେ ମାତ୍ର 60 ମିଟର। କେଶୁଲ କୁଆଣ୍ଡଳକୁ ମିଶାଇ ଦେବା ପାଇଁ ଆମେ ବିଓଙ୍କ ପାଖରେ ଦରଖାସ୍ତ କରିଥିଲୁ। ବିଓ ନ ବୁଝିବା ହେତୁ ଆମେ ହାଇକୋର୍ଟ କଲୁ। ହାଇକୋର୍ଟ ଅର୍ଡ଼ର ତେଣୁ ଦେଇଛନ୍ତି, ତେଣିକି ବିଓ ଆମର ବିଓ ମହାଶୟ ଆସିକି ନିରପେକ୍ଷ ତଦନ୍ତ କରନ୍ତୁ। ଆମ ସ୍କୁଲ ପିଲା କମ୍ ଯୋଗୁଁ କିନ୍ତୁ ଭାଙ୍ଗି ଯାଉଥିଲା, କିନ୍ତୁ ଆମ କୁଆଣ୍ଡଳ ଆଉ କେଶୁଲ କି ଏକ କରିଦିଅନ୍ତୁ, ଆମ ସ୍କୁଲ ରହିବ, କିନ୍ତୁ ଆମ ସ୍କୁଲ ଭାଙ୍ଗିବନି। ଆମେ ଏତେ ବାଟ ଦୂର ବାଟ ନେଇକି ଯାଇପାରିବୁନି ଆମ ପିଲାଙ୍କୁ। ଆମେ ଆଜି ବିଲ ବାଡ଼ିକି ଯାଉଛୁ, ଆମ ପିଲା ଏତେ ବାଟ ଯେମିତି କେମିତି ଯିବ? ଛୋଟ ପିଲା ଦ୍ୱିତୀୟରେ ପଢ଼ୁଛି, ଆମେ ଏତେ ବାଟ ନେଇକି ଯାଇପାରିବୁନି, କିନ୍ତୁ ଆମ ସ୍କୁଲ ରହିବ।